हाय पिलामाने ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବ। ଆଜି ତୁମମାନଙ୍କ ପାଇଁ ବିପରୀତର ଶେଷ ଅଧ୍ୟାୟ ମ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷରରେ ଶବ୍ଦଗୁଡ଼ିକ ଲେଖିକି ଆଣିଛି। ତେବେ ଆସ ଆମେ ପଢ଼ିବା। ମରେ ବାକି ଥିବା ମରେ ମାମୁଲି ଅସଲି, ମୋଚନ ବନ୍ଧନ, ମୋଟା ପତଳା, ମୁନାଫା ଲୋକସାନ, ମୁକ୍ତି ବନ୍ଧନ, ମେଧ୍ୟ ମେଧ୍ୟ, ମିଳନ ବିଚ୍ଛେଦ, ମତ ଐକ ମତ ନୈକ। ଝିଅରେ ଯାଜକ ଯଜମାନ, ଯୋଗ ବିଯୋଗ, ଯୋଡ଼ି ବିଜୋଡ଼, ଯଥାର୍ଥ ଅଯଥାର୍ଥ, ଯାଚିତ ଅଯାଚିତ, ଯୋଗ୍ୟ ଅଯୋଗ୍ୟ। ରରେ ରତ ବିରତ, ରାଜା ପ୍ରଜା, ରୁକ୍ଷ ସ୍ନିଗ୍ଧ, ରୋଗୀ ନିରୋଗ, ରୂପବତୀ କୁତ୍ସିତ, ରକ୍ଷକ ଭକ୍ଷକ, ରୁଗ୍ଣ ନିରୋଗ ସୁସ୍ଥ, ଆଉ ରୋଗ ଆରୋଗ୍ୟ। ତାପରେ ଳରେ ଆଉ ଗୋଟେ ରରେ ଅଛି ରୁଷ୍ଟ ତୁଷ୍ଟ। ଳରେ ଲୋଭୀ ନିର୍ଲୋଭ, ଲକ୍ଷ୍ୟ ଲକ୍ଷ୍ୟହୀନ, ଲୟ ବିଲୟ, ଲାଭ କ୍ଷତି, ଲୁଣିଆ ଅଲଣା। ତାଲିବେଶରେ ଶୀଳ ଅଶୀଳ, ଶୁଭ ଅଶୁଭ, ଶାନ୍ତ ଅଶାନ୍ତ, ଶାନ୍ତି ଅଶାନ୍ତି, ଶୁକ୍ଳ କୃଷ୍ଣ, ଶସ୍ତା ମହଙ୍ଗା ବା ମହରଗ, ଶତ୍ରୁ ମିତ୍ର, ଶିବ ଅଶିବ, ଶାରୀରିକ ମାନସିକ, ଶାଶ୍ୱତ କ୍ଷଣିକ, ଶାସକ ଶାସିତ, ଶୋକ ହର୍ଷ, ଶୀତ ଉଷ୍ମ, ଶାପ ଆଶୀର୍ବାଦ, ଶୁଦ୍ଧ ଅଶୁଦ୍ଧ। ଶିକ୍ଷିତ ଅଶିକ୍ଷିତ, ଶ୍ରୁତିକଟୁ ଶ୍ରୁତି ଅତି ମଧୁର ବା ଶ୍ରୁତି ମଧୁର ହେବ, ଶୂନ୍ୟ ପୂର୍ଣ୍ଣ, ଶ୍ରଦ୍ଧା ଘୃଣା। ଦନ୍ତେଶ୍ୱରେ ସକ୍ରିୟ ନିଷ୍କ୍ରିୟ, ସଜୀବ ନିର୍ଜୀବ, ସଫଳ ବିଫଳ, ସକାଳ ସଞ୍ଜ ବା ସନ୍ଧ୍ୟା, ସଜ ବାସି, ସତ୍ୟ ମିଥ୍ୟା, ସମୟ ଅସମୟ, ସରସ ନିରସ, ସବଳ ଦୁର୍ବଳ, ସମ୍ପଦ ବିପଦ, ସଂକୀର୍ଣ୍ଣ ପ୍ରଶସ୍ତ। ସମୀପବର୍ତ୍ତୀ ଦୂରବର୍ତ୍ତୀ, ସରଳ ଜଟିଳ ବା ବଜ୍ର, ସମଷ୍ଟି ବ୍ୟଷ୍ଟି, ସହଜ କଷ୍ଟ, ସଂକ୍ଷିପ୍ତ ବିସ୍ତୃତ, ସହିଷ୍ଣୁତା ଅସହିଷ୍ଣୁତା। ସମ୍ମୁଖ ପଶ୍ଚାତ, ସଂକ୍ଷେପ ବାହୁଲ୍ୟ ବା ବିଶଦ, ସତ୍ ଅସତ୍, ସନ୍ଦେହ ନିଶ୍ଚୟ, ସପକ୍ଷ ବିପକ୍ଷ, ସମକ୍ଷ ପରୋକ୍ଷ, ସଲ୍ଲଜ ଲଜ୍ଜିତ, ସାର୍ବଜନୀନ ବ୍ୟକ୍ତିଗତ, ସାକ୍ଷର ନିରକ୍ଷର, ସାମଞ୍ଜସ୍ୟ ଅସାମଞ୍ଜସ୍ୟ, ସୁକୃତ ଦୁଷ୍କୃତ, ସୁଶ୍ରୀ ବିଶ୍ରୀ, ସୁପ୍ତ ଜାଗ୍ରତ ବା ଉତ୍ଥିତ, ସଂସାରୀ ବୈରାଗୀ, ସମ୍ପତ୍ତି ବିପତ୍ତି, ସଂଖୁଡ଼ି ନିଃସଂଖୁଡ଼ି, ସଞ୍ଜ ସକାଳ, ସଧବା ବିଧବା, ସନ୍ଧି ବିଦ୍ରୋହ, ସଭୟ ନିର୍ଭୟ, ସମସ୍ତ ବ୍ୟସ୍ତ। ଶାନ୍ତ ଅନନ୍ତ, ସାମ୍ୟ ବୈଷମ୍ୟ, ସଂସାରିକ ପାରତ୍ରିକ, ସୁଶୀଳ ଦୁଃଶୀଳ, ସୁଭିକ୍ଷ ଦୁର୍ଭିକ୍ଷ, ସୁଖ ଦୁଃଖ, ସୁଗମ ଦୁର୍ଗମ, ସୁଲଭ ଦୁର୍ଲଭ, ସୂକ୍ଷ୍ମ ସ୍ଥୂଳ, ସୁସଭ୍ୟ ଭୁଲ ଲେଖା ହେଇଛି, ସୁମଭ୍ୟ ହେଇଯାଇଛି ସୁସଭ୍ୟ, ସେଟା ସୁସଭ୍ୟ ଅସଭ୍ୟ, ସାକାର ନିରାକାର, ସାର୍ଥକ ନିରର୍ଥକ ବା ବ୍ୟର୍ଥ, ସ୍ଥିର ଅସ୍ଥିର, ସ୍ୱାର୍ଥ ପରାର୍ଥ, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱର୍ଗ ମର୍ତ୍ତ୍ୟ, ସୃଷ୍ଟି ବିଲୟ ବା ଧ୍ୱଂସ, ସ୍ପଷ୍ଟ ଅସ୍ପଷ୍ଟ, ସୁସ୍ଥ ଦୁସ୍ଥ ବା ଅସୁସ୍ଥ। ସାଧାରଣ ଅସାଧାରଣ, ସ୍ଥାବର ଅସ୍ଥାବର, ସ୍ୱାଧୀନ ପରାଧୀନ, ସ୍ୱାର୍ଥପର ନିଃସ୍ୱାର୍ଥପର, ସୌଭାଗ୍ୟ ଦୁର୍ଭାଗ୍ୟ, ସ୍ପଷ୍ଟ ଅସ୍ପଷ୍ଟ, ସ୍ମରଣ ବିସ୍ମରଣ। ହରେ ହର୍ଷ ବିଷାଦ, ହାଜର ଗେରହାଜର, ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ। କ୍ଷରେ କ୍ଷମ ଅକ୍ଷମ, କ୍ଷମା ଦଣ୍ଡ। ଏତିକିରେ ସରିଲା ସବୁ ବିପରୀତ ଶବ୍ଦ। ଆମେ ପାର୍ଟ 1 ଠାରୁ ପାର୍ଟ 6 ପର୍ଯ୍ୟନ୍ତ ସବୁ ବିପରୀତ ଗୁଡ଼ିକ ତୁମ ପାଇଁ ମୁଁ ଆଣିକି ଆସିଲି। ତୁମେମାନେ ଏଗୁଡ଼ିକ ସବୁ ପଢ଼ି ମନେ ରଖିବ। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।